ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସିଛି ହୋଲି। ନାଲି ନେଳି ଆଦି ରଙ୍ଗକୁ ନେଇ ଆସିଛି ସ୍ନେହ ମମତାର ପର୍ବ ହୋଲି। ପୁରାଣ ଯୁଗରୁ ହୋଲି ଖେଳ ହୋଇ ଆସୁଛି ନା, ଶ୍ରୀକୃଷ୍ଣଙ୍କର ପର୍ବ ହିସାବରେ ଆମେ ସେ ଫଗୁ ନେଇକି ବିଶେଷ କରି ହୋଲି ଖେଳିବୁ ଆଉ ଫଗୁରେ। ଆଉ ସମସ୍ତେ ବ୍ୟସ୍ତ ରଙ୍ଗ କିଣିବାରେ, ବିଭିନ୍ନ ପ୍ରକାରର ରଙ୍ଗ ଅବିର ପିଚକାରୀ ନେଇ ଦୋକାନୀମାନେ ଗ୍ରାହକମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛନ୍ତି। ବେପାର ବର୍ଷ ଆର ବର୍ଷଠୁ ଟିକେ ଭଲ ଅଛି, ବେପାର ଯେମିତି ହେବା କଥା ହେଉଛି ଭଲ ଅଛି। ରଙ୍ଗ ଅଛି ସବୁ, ମୁଣ୍ଡ ଫଟା ଅଛି, ବାନିଶ ଅଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ପ୍ରଜ୍ଞା ଭାରତୀ, ଲାଇଭ୍ ଓଡ଼ିଶା।